ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଫାଷ୍ଟ ଟିଭି। ଆଜି ଆମେ ନେଇ ଆସିଛୁ ଓଡ଼ିଶାର ଟପ୍ ବ୍ରେକିଂ ନ୍ୟୁଜ୍। ଆଜିର ଭିଡ଼ିଓରେ ରହିଛି ବଡ଼ crime update, politics, police action ଏବଂ ଅନେକ ଚମତ୍କାରୀ ଖବର। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୂଚନା ଅନୁସାରେ, ରାଜ୍ୟରେ ପ୍ରବଳ ତାତି ଓ ଗୁଳୁଗୁଳି, ଓଡ଼ିଶା ପାଇଁ ହିଟ୍ ୱେଭ୍ ସତର୍କ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଭୀଷଣ ଗରମ ଓ ଗୁଳୁଗୁଳି ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆସନ୍ତା 2 ଦିନ ମଧ୍ୟରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 43 ଡିଗ୍ରୀ ସେଲସିୟସକୁ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼ରେ ପ୍ରଚଣ୍ଡ ତାତି ସହ ନିଆଁ ବର୍ଷିଲା ଭଳି ସ୍ଥିତି ଉପୁଜୁଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ନାକେଦମ କରିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ, ଆଗାମୀ 3ରୁ 4 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କେବଳ ପଶ୍ଚିମ ବା ଆଭ୍ୟନ୍ତରୀଣ ଓଡ଼ିଶା ନୁହେଁ, ବରଂ ଉପକୂଳ ଓଡ଼ିଶାରେ ମଧ୍ୟ 40 ଡିଗ୍ରୀ ଟପିଯିବ। ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଅପରପକ୍ଷରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଉତ୍ତର ଓ ପଶ୍ଚିମ ଭାରତ ମଧ୍ୟରେ ପ୍ରଚଣ୍ଡ ସୂର୍ଯ୍ୟକିରଣ ଅନୁଭୂତ ହେଉଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ଉତ୍ତର ପ୍ରଦେଶରେ ଗମ୍ଭୀର ହିଟ୍ ୱେଭ୍ ସ୍ଥିତି ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଭୁବନେଶ୍ୱର ପହଞ୍ଚିଲେ ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସୋମବାର ସକାଳେ ଜଟଣୀଠାରେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ସାମିଲ ହେବେ ନୀତିନ ନବୀନ। ମିଳିଥିବା ସୂଚନା ଅନୁସାରେ, 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବାହାରିବ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଯୁକ୍ତ 2 ପରୀକ୍ଷା ଫଳକୁ ନେଇ 20 ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆସନ୍ତା 20 ତାରିଖରେ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏକା ସଙ୍ଗେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ଦ୍ୱାରା ପରିଚାଳିତ କଳା, ଆର୍ଟ, ବିଜ୍ଞାନ, ସାଇନ୍ସ, ବାଣିଜ୍ୟ, କମର୍ସ ଏବଂ ଧନ୍ଦାମୂଳକ ଭୋକେସନାଲ ପାଠ୍ୟକ୍ରମ ରେଜଲ୍ଟ ଘୋଷଣା କରାଯିବ। କେମିତି, କେଉଁଠି ଦେଖିବେ ରେଜଲ୍ଟ? ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ନିମ୍ନଲିଖିତ ୱେବସାଇଟ୍ ମଧ୍ୟରେ ନିଜର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ରେଜଲ୍ଟ ଚେକ୍ କରିପାରିବେ। odisharesult.nic.in, chseodisha.nic.in। ଏହାଛଡ଼ା ସଂଶ୍ଳିଷ୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏସ୍ଏମ୍ଏସ୍, କଲେଜ ଲଗ୍ଇନ୍ ଜରିଆରେ ପରୀକ୍ଷା ଫଳ ଉପଲବ୍ଧ କରାଇ ଦିଆଯିବ। ସେହିପରି ଛାତ୍ରଛାତ୍ରୀମାନେ ନିଜର ଡିଜିଟାଲ ଆକାଉଣ୍ଟରୁ ମଧ୍ୟ ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ପରୀକ୍ଷା ଫଳ ପ୍ରକାଶକୁ ନେଇ ସିଏଚଏସଇ କାର୍ଯ୍ୟାଳୟରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୂଚନା ଅନୁସାରେ, ଶେଷ ହେବ ଗ୍ରୀଷ୍ମର ଯନ୍ତ୍ରଣା। ହେଲାଣି ପ୍ରବଳ ବର୍ଷା। ମାତ୍ର 8 ଦିନ ମଧ୍ୟରେ ଦେଶରେ ପ୍ରବେଶ କରିବ ମୌସୁମୀ। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି ଯେ ଦକ୍ଷିଣ ଅଞ୍ଚଳରେ ବାୟୁମଣ୍ଡଳୀୟ ସଞ୍ଚାଳନ ପାଗଧାରାକୁ ପ୍ରଭାବିତ କରୁଛି ଏବଂ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ଅଧିକାରୀ ଅନୁଯାୟୀ, କନ୍ୟାକୁମାରୀ ସାଗର ଏବଂ ଆଖପାଖ ଅଞ୍ଚଳରେ ଗୋଟିଏ ବାୟୁମଣ୍ଡଳୀ ସଞ୍ଚାଳନ ପ୍ରଣାଳୀ ଜାରି ରହିଛି, ଯେତେବେଳେ ଉତ୍ତର ପୂର୍ବ ତାମିଲନାଡୁ ଏବଂ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଅନ୍ୟ ଏକ ସୃଷ୍ଟି ହୋଇଛି। ଏହି ପ୍ରଣାଳୀ ଦ୍ୱାରା ଚାଳିତ ହୋଇ ରବିବାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ହୋସୁର ଏବଂ କୃଷ୍ଣଗିରି ଜିଲ୍ଲାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିଲା। ଶିବଗଙ୍ଗା ଏବଂ ପାଖାପାଖି ଅଞ୍ଚଳରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ପବନ ସହିତ ପ୍ରବଳ ବର୍ଷା ହୋଇଥିଲା, ଯାହା ଗରମରୁ ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଭିଜିଲାନ୍ସ ଜାଲରେ ମହାକାଳପଡ଼ା ଯୁଗରୂପା ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ। ଲାଞ୍ଚ ନେଇଥିବା ବେଳେ ଧରା ପଡ଼ିଲେ ମହାକାଳପଡ଼ା ପ୍ରତାପ ଚନ୍ଦ୍ର ସ୍ୱାଇଁ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ସ୍ଥାନୀୟ ଚଢ଼େଇଗୁଆଁ ସ୍ଥିତ ଯୁଗରୂପା ଉଚ୍ଚ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ରଘୁନାଥ ଦାସ। ଟଙ୍କା ନେଉଥିବା ବେଳେ କଟକ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ମିଳିଥିବା ସୂଚନା ଅନୁସାରେ, ଏହି ପ୍ରଧାନ ଶିକ୍ଷକ ଦାସ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପୋଷାକ ଯୋଗାଣ ସଂସ୍ଥାଠାରୁ ଚେକ୍ ପ୍ରଦାନ ନେଇ 5000 ଟଙ୍କା ଦାବି କରିଥିଲେ। ଅପରପକ୍ଷରେ ଏହି ବିଦ୍ୟାଳୟର ରାତ୍ର ଜଗୁଆଳ କର୍ମଚାରୀଙ୍କ ଠାରୁ ବକେୟା ଦରମା ବାବଦରେ ଅର୍ଥ ଦାବି କରିଥିଲେ। ଏ ନେଇ ପୂର୍ବରୁ କଟକ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ସୋମବାର ପୂର୍ବ ପ୍ରସ୍ତୁତ ଅନୁସାରେ ଅର୍ଥ ନେଉଥିବା ବେଳେ ସାଧା ପୋଷାକଧାରୀ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ନିଜ ହେଫାଜତକୁ ନେଇଛି। ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ପୂର୍ବରୁ ପ୍ରଧାନ ଶିକ୍ଷକ ପିଲାମାନଙ୍କ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଦ୍ୟ ଅର୍ଥ ଅନିୟମିତତା ଅଭିଯୋଗ ହୋଇଥିଲା। ଏ ନେଇ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ମାମଲା ରୁଜୁ କରିବା ସହ କେସ୍ ନମ୍ବର 20/26 ଅଧିକ ତଦନ୍ତ ଚଳାଇଛି। ଚଢ଼ାଉ ସମୟରେ କଟକ ଓ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ବିଭାଗ ଅଧିକାରୀମାନେ ସାମିଲ ହୋଇଥିଲେ।